ପିଲାମାନେ, ଆଜି ଆମେ ଗୋଟେ ଖେଳ ଖେଳିବା। ଖେଳଟିର ନାଁ କ'ଣ ଜାଣିଛ? ଖେଳଟିର ନାଁ ହେଉଛି ଶୁଣା କଥା କେତେ ଠିକ୍ କେତେ ଭୁଲ। ଆରମ୍ଭ କରିବା। ମୁଁ ଗୋଟେ କାଗଜରେ ଗୋଟେ କଥା ଲେଖିଛି, ତାକୁ ମୁଁ ଗୋଟେ ପିଲାକୁ ଦେବି, ସେ ପଢ଼ିବ। ପଢ଼ିକି କ'ଣ କରିବ? ସେ ଆଉ ଜଣଙ୍କ ପାଖକୁ ଯାଇକି ସେ କଥାଟି ତା କାନରେ କହିବ। ଏଇଭଳି ସେ ପିଲାଟି ଯାଇକି ଆଉ ଗୋଟେ ପିଲାକୁ କହିବ। ଏଇଭଳି କଥାଟି ଶେଷ ପିଲା ପର୍ଯ୍ୟନ୍ତ ଯିବ। ଆମେ ଦେଖିବା, ପ୍ରଥମ ପିଲାଟି ଯାହା ଦେଖିଥିଲା, ଯାହା ପଢ଼ିଥିଲା, ସେ କଥାଟି ଶେଷ ପିଲା ପାଖରେ ସେଇଆ ରହୁଛି ନା ନାହିଁ। ଯଦି ସେଇଆ ନହେଲା, ତାହେଲେ ଆମେ ଶୁଣା କଥାକୁ ବିଶ୍ୱାସ କରିବା ନାହିଁ। ଯଦି ଶେଷ ପିଲା ପାଖରେ ସେଇ କଥାଟା ଠିକ୍ ହେଲା, ତାହେଲେ ଆମେ ଶୁଣା କଥାକୁ ବିଶ୍ୱାସ କରିବା। ତାହେଲେ ଆମେ ଖେଳ ଆରମ୍ଭ କରିବା। ରୁଦ୍ର, ଆକୁ ପଢ଼ି ଭଲକି ପଢ଼ି ବୁଝି ଅନ୍ୟ ପିଲାଟିର କାନରେ ଯାଇ କହିବ। ଯାହାକୁ କହ। ବଡ଼ ପାଟିରେ କହ। କମଳା, ମୁଁ ଯାଇଥିଲି ଗୋଟେ ତୋଟାକୁ ଆମ୍ବ ଆଣିବାକୁ। ତାହେଲେ ଆମର ପ୍ରଥମ କଥାଟି ଥିଲା କ'ଣ? ଆଉ ଥରେ ଦେଖିଦିଅ। ପ୍ରଥମ କଥାଟି ଥିଲା, ମୋର ନାମ କମଳ, ମୁଁ ନନ୍ଦନକାନନରେ ଗୋଟିଏ ବାଘ ଦେଖିଲି, ତାର ରଙ୍ଗ ଧଳା। କିନ୍ତୁ ସେଇ କଥାଟି ଗୋଟିଏ ପିଲା ପାଖରୁ ଆଉ ଗୋଟିଏ ପିଲା ପାଖରୁ ଏମିତି ଡେଇଁ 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 ଶେଷ ପିଲା ପାଖକୁ ଗଲା ବେଳକୁ କଥାଟି ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ତେଣୁ ଏଥିରୁ ଆମେ ଶିଖିଲେ ଯେ ଶୁଣା କଥାକୁ ଆମେ ବିଶ୍ୱାସ କରିବା ନାହିଁ। ତେଣୁ ଆଜିର ଖେଳ ଏତିକିରେ ସରିଲା। ହେଲେ ଶୁଣା କଥାକୁ ଆମେ ବିଶ୍ୱାସ କରିବା ନାହିଁ।